ଗନ୍ଧରେଲ ଜଙ୍ଗଲ ଏକ ସୁନ୍ଦର ସ୍ଥାନ। ସେହି ସ୍ଥାନକୁ ଦେଖି ଜଣେ ସାଧୁ ଚିନ୍ତା କଲେ, ଏ ତ ବଡ଼ ମନୋହର ସ୍ଥାନ, ଏଠାକୁ ସବୁଦିନ ଆସି ଧ୍ୟାନ କରିବି। ଜଣେ ଚୋର ସେହି ସ୍ଥାନକୁ ଦେଖି ଚିନ୍ତା କଲା, ଓଃ, ଏ ତ ଭାରି ଭଲ ଜାଗା। ଚୋରି କରି ଆଣିଥିବା ସବୁ ଜିନିଷ ଏଠାରେ ଲୁଚାଇ ରଖିଲେ କେହି ବି ଜାଣିପାରିବେ ନାହିଁ। ଜଣେ ଜୁଆରୀ ସେହି ସ୍ଥାନକୁ ଦେଖି ଚିନ୍ତା କଲା, ମୋ ସାଙ୍ଗସାଥୀମାନଙ୍କୁ ଡାକି ଆଣି ଏଠାରେ ଜୁଆ ଖେଳିବି। ଜୁଆ ଖେଳିବା ପାଇଁ ଏହା ଉପଯୁକ୍ତ ସ୍ଥାନ। ଜଣେ ବ୍ୟଭିଚାରୀ ସେହି ସ୍ଥାନକୁ ଦେଖି ଚିନ୍ତା କଲା, ଏ ତ ଏକାନ୍ତ ନିର୍ଜନ ସ୍ଥାନ। ବ୍ୟଭିଚାର କରିବା ପାଇଁ ଏଠାରୁ ଆଉ ଉତ୍ତମ ଜାଗା କାହିଁ ମିଳିବ ନାହିଁ। ଏପରି ଭାବରେ ସମସ୍ତେ ନିଜ ନିଜ ଦୃଷ୍ଟିଭଙ୍ଗୀକୁ ନେଇ ଚିନ୍ତା କଲେ। ଭିନ୍ନ ଭିନ୍ନ ଦୃଷ୍ଟିକୋଣ ହେତୁ ସ୍ଥାନ ଏକ ହେଲେ ମଧ୍ୟ ବିଭିନ୍ନ ବ୍ୟକ୍ତିଙ୍କର ଚିନ୍ତାଧାରା ଭିନ୍ନ ଭିନ୍ନ ହେଲା। ତେଣୁ ଆମେ ଯେପରି ଚିନ୍ତା କରିବା, ଆମ ଅନ୍ତଃକରଣରେ ସେପରି ସୃଷ୍ଟି ହେବ। ଆମେ ଯଦି ଭଲ ଚିନ୍ତା କରିବା, ହୃଦୟ ପବିତ୍ର ରହିବ, ମନ ନିର୍ମଳ ରହିବ। ସେଥିପାଇଁ ଭାଗବତରେ କୁହାଯାଇଛି, ମନ ନିର୍ମଳ ଯାହାର ଦେହି ଉଦ୍ଧବ ଗଙ୍ଗା ଜଳ ସେ। ତେଣୁ ଆମ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାର ଉଚିତ। ଆମେ ଯେପରି ଦୃଷ୍ଟିରେ ଦେଖିବା, ସୃଷ୍ଟିଟି ସେପରି ଦେଖାଯିବ। ସେଥିପାଇଁ କୁହାଯାଇଛି, ଯେପରି ଦୃଷ୍ଟି ସେପରି ସୃଷ୍ଟି।